ମାଳମାଳ ନକଲି ଗୁଟ୍ଖା କାରଖାନା, କୋଟି କୋଟି ଟଙ୍କାର ଗୁଟ୍ଖା ସାମ୍ରାଜ୍ୟ, ଯେତେ ସିଜ୍ ହେଉଛି ସେତେ ପୁଣି ବାହାରୁଛି। କର୍ମଚାରୀ ଗିରଫ ହେଉଛନ୍ତି, ହେଲେ ମାଷ୍ଟର ମାଇଣ୍ଡ କେବେ? ନାମୀ ଦାମୀ ଘର, କୋଟି କୋଟି ଟଙ୍କାର ମେସିନ। ବ୍ରହ୍ମପୁର ସହର ଉପକଣ୍ଠର ବଙ୍ଗଳାରେ ବର୍ଷ ବର୍ଷ ଧରି ଚାଲିଥିଲା ଏହି ବେଆଇନ ଗୁଟ୍ଖା କାରଖାନା। ଏଠାରୁ ଗୁଟ୍ଖା ପ୍ରସ୍ତୁତ ହୋଇ ଜିଲ୍ଲା ଓ ରାଜ୍ୟ ବାହାରକୁ ହେଉଥିଲା ଚାଲାଣ। ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ ଓ ସଦର ଏସ୍ଡିପିଓଙ୍କ ମିଳିତ ଚଢ଼ାଉ। ହଳଦିଆ ପଦର ଓ ଅଟୋନଗରରେ ରହିଥିବା ଏକ ବଡ଼ କୋଠା ଉପରେ କରିଥିଲେ ଚଢ଼ାଉ। ସେହି କୋଠାରେ ଯାହା ଚାଲିଥିଲା ତାହା ତାଜୁବ କଲା ଭଳି। ଚଢ଼ାଉ କରିବା ସମୟରେ ଦେଖିବାକୁ ମିଳିଥିଲା ଉକ୍ତ କୋଠାରେ ଚାଲିଥିଲା କୋଟି କୋଟି ଟଙ୍କାର ବେଆଇନ ଭାବେ ଗୁଟ୍ଖା ପ୍ରସ୍ତୁତି। ପ୍ରଥମେ ଗୋଟିଏ କୋଠା ଉପରେ ଚଢ଼ାଉ କରିବା ପରେ ଏତେ ପରିମାଣର ବେଆଇନ ଗୁଟ୍ଖା ପ୍ରସ୍ତୁତ ସାମଗ୍ରୀ ଦେଖି କୋଠାରେ କାର୍ଯ୍ୟରତ ଥିବା ଅନ୍ୟ କର୍ମଚାରୀଙ୍କୁ ଅଧିକ ପଚରାଉଚରା କରିଥିଲା ପୋଲିସ। ପରେ ଅନ୍ୟ ପାଞ୍ଚଟି କୋଠାରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ଛଅଟି କୋଠାରୁ 50 ଟନ୍ ଗୁଆ, 5 ଟନ୍ ପାନ ମଧୁରି, 2 ଟନ୍ ଧନିଆ, 7 ଟନ୍ ଧୂଆଁପତ୍ର, 3 ଟନ୍ ଗୁଣ୍ଡ ଧୂଆଁପତ୍ର, 50 ବସ୍ତା ରେଡିମେଡ୍ ଗୁଟ୍ଖା, 1000 ପିସ୍ ଜରି ରୋଲ୍ ଜବତ। 50ଟି ଓଜନ ମେସିନ, 18ଟି ଗୁଆକଟା ମେସିନ, 12ଟି ମିକ୍ସଚର ମେସିନ ସହ ଗୁଟ୍ଖା ପ୍ରସ୍ତୁତି ନିମନ୍ତେ ବ୍ୟବହାର ହେଉଥିବା ବହୁ ପରିମାଣର ପ୍ରସ୍ତୁତି ସାମଗ୍ରୀ ଓ ଅନ୍ୟାନ୍ୟ ମେସିନ୍କୁ ଜବତ କରିଥିଲା ପୋଲିସ। ଜବତ ବେଆଇନ ଗୁଟ୍ଖା ପ୍ରସ୍ତୁତି ସାମଗ୍ରୀର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା। ପୋଲିସ ତାଙ୍କେ ଆସୁଛନ୍ତି ଚେକିଂ କରିବା ପାଇଁ, ଆମେ ଇଲିଗାଲ ଗୁଟ୍ଖା ତିଆରି କରୁଛୁ କିନ୍ତୁ ବେଲିରେ ମାତ୍ର ଆମର ସେ ସିଷ୍ଟମ କିଛି ନାହିଁ। ଆମର ଯେଉଁଟା ଅଛି ଲାଇସେନ୍ସ ରହୁଛି, ଲାଇସେନ୍ସରେ ଆମର ପ୍ରତି ପ୍ୟାକିଂ ଅଲଗା, ପାନ ମସଲା ଅଲଗା। ମାଲିକ ଏବେ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେସନ୍, କାଲିକି ପଳେଇ ଆସିବେ। କାଲିକି ପଳେଇ ଆସିବେ, କାଗଜପତ୍ର ସବୁ ଅଛି, ତାଙ୍କେ କାଢ଼ିଲେ, ତାଙ୍କେ ଇଏରେ ଚାବି ସବୁ ତାଙ୍କ ପାଖରେ ଅଛି, ସେ ମ୍ୟାନେଜର ବି ନାହାନ୍ତି, ତାଙ୍କେ ଆସିଲେ କାଢ଼ିଦେବେ। ହଳଦିଆ ପଦରେ ଗୋଟେ ରେଡ୍ କଲେ, ଗୁଟ୍ଖା ବାହାରିଲା, ତାକୁ ଲିଙ୍କ କରିକି ଏଇ ଜାଗାଟା ସବୁ ରେଡ୍ ହେଉଛି। ଏଇ ଯେଉଁ ମ୍ୟାଚ ମାନେ ସବୁ ସର୍ଟ ଚାଲିଛି, ସିଜର କ'ଣ ଦେଖାଯାଇ ସାର୍? ଏବେ ବର୍ତ୍ତମାନ ସିଜରରେ ବହୁତ ଆଇଟମ୍ ଅଛି, ବହୁତ ସିଜର ଚାଲିଛି। ପ୍ରଥମଥର ପାଇଁ ବ୍ରହ୍ମପୁର ସହରରୁ ଏତେ ପରିମାଣରେ ଗୁଟ୍ଖା ଜବତ କରିବାରେ ସଫଳ ହୋଇଛି ପୋଲିସ। ପୂର୍ବରୁ ମଧ୍ୟ ସେହି ସ୍ଥାନରୁ ଲକ୍ଷାଧିକ ଟଙ୍କା ଗୁଟ୍ଖା ଜବତ କରିଥିଲା ପୋଲିସ। ଗୋଟିଏ ସ୍ଥାନରେ ରେଡ୍ କରି ଚୁପ୍ ବସୁଛି ପୋଲିସ, ଅନ୍ୟ ଜାଗା ପ୍ରତି ଧ୍ୟାନ ଦେଉନଥିବାରୁ ନକଲି ଗୁଟ୍ଖା ପ୍ରସ୍ତୁତ କାରବାର ବଢ଼ିବାରେ ଲାଗୁଛି। ଏହାସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସେମାନଙ୍କର ଗତିବିଧି ଉପରେ ନଜର ରଖିବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଦୁଇ ଦିନ ପୂର୍ବରୁ ଗୋଲନ୍ଦରା ଥାନା ପାଖରେ ଖବର ଆସିଥିଲା ଗୋଟେ ଗୁଟ୍ଖା ଫ୍ୟାକ୍ଟ୍ରି ଚାଲିଛି ବୋଲି। ସେତେବେଳେ ଗୋଟେ ଟିମ୍, ପୋଲିସ ଟିମ୍ ଯାଇକି ତଦନ୍ତ କଲାବେଳକୁ ଜଣାପଡ଼ିଲା ବିଭିନ୍ନ ଜାଗାରେ, ସେ ଆଖପାଖି ଜାଗାରେ ପାଖାପାଖି 6 ବିଲ୍ଡିଂରେ ଗୁଟ୍ଖା ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା ବୋଲି। ତାପରେ ରେଡ୍ ହେଇକି କାଲି ତାକୁ କେସ୍ କରାଯାଇଥିଲା। ଟୋଟାଲ 3ଟା କେସ୍ ରେଜିଷ୍ଟର କରାଯାଇଛି, ଯେତିକି ଜବତ ହେଇଛି ଗୁଟ୍ଖାର ର ମେଟେରିଆଲ୍ସ, ଫିନିଶ୍ ପ୍ରଡ଼କ୍ଟ, ତାର ପ୍ୟାକିଂ ମେଟେରିଆଲ୍, ମେସିନ୍, ଏସବୁ ଜବତ ହେଇଛି। ତାର ଟୋଟାଲ ଭାଲ୍ୟୁ ପାଖାପାଖି ମାର୍କେଟ ଭାଲ୍ୟୁର 10 କୋଟି ହେଇପାରେ, ସେତିକି ଭାଲ୍ୟୁଏସନ୍ ହେଇଛି। ଏହା ପୂର୍ବରୁ ମଧ୍ୟ ବହୁବାର ବ୍ରହ୍ମପୁର ଏବଂ ବ୍ରହ୍ମପୁର ସହର ଉପକଣ୍ଠରେ ଅନେକ ଗୁଟ୍ଖା ବେଆଇନ କାରଖାନା ଜବତ ହେଇଛି, କିନ୍ତୁ ଏତେ ପରିମାଣରେ ହେଇନଥିଲା। ଯେଉଁ ବଡ଼ ଭିତ୍ତିଭୂମି କଥା ଉଠିଛି, ଏହା ଦିନେ ଉଳିଆର କଥା ନୁହଁ। ଏହା ନିଶ୍ଚିତ ଭାବେ କିଛି ସରକାରୀ ବାବୁମାନଙ୍କର ଜ୍ଞାତସାରରେ ହିଁ ଏହି କଥା ଘଟିଛି। ଆଜି ଏ ଆରକ୍ଷୀ ଅଧିକ୍ଷକ ଆସିଲା ପରେ ଅତି ସନ୍ତର୍ପଣ ସହିତ ଚଢ଼ାଉ କରିଥିବା ଯୋଗୁଁ ଏହା ସମ୍ଭବ ହୋଇପାରିଲା। ତେଣୁ ଆଗକୁ ମଧ୍ୟ ଏଭଳି ସନ୍ତର୍ପଣ ଭାବେ ଚଢ଼ାଉ ଯଦି କରିବେ, ଜାରି ରହିବ, ତାହେଲେ ଯାଇକରି ଏ ପରିମାଣରେ ହୋଇପାରିବ। ଗତ 2016 ସମ୍ପୃକ୍ତ ସ୍ଥାନରେ ପୋଲିସ ଚଢ଼ାଉ କରି ପି ଗୋପାଳ କ୍ରିଷ୍ଣା ରାଓଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଏହି ମାମଲା ବିଚାରାଧୀନ ରହିଥିବା ବେଳେ ପୁଣି ବେଆଇନ ଗୁଟ୍ଖା ପ୍ରସ୍ତୁତ କରୁଥିଲା ଗୋପାଳ କ୍ରିଷ୍ଣା। ତେବେ ଗୁଟ୍ଖା ମାଲିକ ଏବଂ ଏମାନଙ୍କ ରାକେଟକୁ ଠାବ କରିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।